ये आम्ही कुवाड आली रे आपण डोलले नाही आपण ढाळा जाणून रे तू कोदळावर बनून राहिलो रे तेव्हा बोरमरी पळाली होय रे माधव हे आपण काय राहिले नमस्कार काळेश्वर राहिले रे आपण ए ढा गिल्लास तू मते किन कोइलुनी आमे बोरमरी पळाले रुसुविला नदीरा देखितनी ए कोंटाडा देखि आ ढा छेड़े आपो रुसुविला नदीरा देखितानी तू मते किन उठिलु ना आपो मते बांती आए कोन करू रे आपो ए धीर रह रे तू तो बाटी जाय बांती करी अथरो रुसुविला नदी देखि चोंडा करू बाटा जाय छाड़ाबू ई नाही आपो चिकिन्या भारी बोलला ಇಕ್ಕೋ ತಮ್ಮೇನೆ ಬರಂಬು ನೈ ರಾಪ ಇಡ ಭುವನೇಶ್ವರ ಅಲ್ಲ ತಮ್ಮೆ ಕಾಲೇಜ್ ಹೋಗಿ ಪದ್ಮನಾಭ ಪಳಿ ಆಯ್ತು ଛାଡ଼ିନି ତମନେ ଏଇଠି ବସ ସବୁ ହେଲା ଆରେ ପଛକାଳୁ କ'ଣ କରୁଛୁ ରଖିଦା ମୁଁ ଦି ଜଣ ଧରି ଯାଉଛି ହେଲା ରେ ଏବେ ଯାଉଛି ରେ ହଁ ଚାଲ ରେ ଆପ ଗାଡ଼ି ଚଲେଇକିରି ଗୀତଟା ବଜେଇକି ଏଇଠି ଶୁଣ ମୋ କଥାଟା ଭଲକିରି ଶୁଣ ହେଲା ବାରବାଟୀ ଷ୍ଟାଡିୟମରେ ଚଟା ଟେକିରି ଆପ ଧାଇଁ ସବୁ ଯା ଗୁରି ତୁରେଇକି ନହେଲେ ଆପ ମୋ ପୁଡ଼ା ପଇସାଟା ବାହାରିବନି ଆପ ମୋ ପୁଡ଼ା ପଇସାଟା ନ ବାହାରିବ ଆପ ତମମାନଙ୍କୁ ମୁଁ ଶିଖିରି କହିଦେବି ଜାଣିଛ ନା ନାଇଁ ଇସି ମୋଟା ଏଟା କହୁଥିଲା ଏଟା ଭୁବନେଶ୍ୱର ଏତେ ଲାଇ ଲାଗିଛି ରେନି ଜାଣୁ ରେ ଏଟା ସ୍ମାର୍ଟ ସିଟି ପରା ରେ ପେପର ପଢୁନୁ ଟିଭି ଦେଖୁନୁ ଜାଣୁ ନାଇଁ ରାପ ମୁଁ ଜାଣିନି ତୁ ସେତି ମୁଁ ତତେ କହୁଥିଲି ଉଠା ଏଇ ଦେଖି ଲାଇଟଟା ବନ୍ଦ କରିଦେଲା କୁଆଡେ ଧରି ନ ତତେ କହୁଥିଲି ମୁଁ ଉଠା ମୁଁ ନ ଦେଖିଥାନ୍ତି ବରଂପୁର ଢାଳ ନେଇକି ବାନ୍ତି କରିକି ରାସ୍ତାରେ ଯା ବ୍ୟବସ୍ଥା କରିଦେଲୁ ଆହୁରି ଉଠେଇ ତତେ ଏବେ ଆମକୁ ଖାଇବା ନା କ'ଣ କରିବା ଦେଖିବା ଦେଖ ବରହମପୁରିଆ ଗେଣ୍ଡା ମୁଁ ଆଲାଣ୍ଡୁ ମଗେଇ ଆଣିଛି ରାପ ବରହମପୁର ମୋଟା ଦାମଟା କ'ଣ କରିବେ ମୋକାଳ ହେଇଯାକୁ ଉଠେଇ ପାଇଁ ତ ପୁଅ ପଚକାନା ଲୋଟି ଦଜି ପଳେଇଲୁ କି ରେ କିଛି ନାହିଁ ଶୁଖୁଆ ଜାଗା ଏ ମତେ କାଉଲେ ବଡର ମୁଁ ଆଉ ରେସ୍ କରି ଷ୍ଟାଡିୟମ ଅନ୍ କରେ ଏ ଆପ ଗିଲାସ ସରେଲା ଷ୍ଟାଡିୟମ ଉପରେ ଓହ୍ଲେଇ ପଡ ଗିଲାସ ମତେ ସିଧା କରେ କାଲ ଧରିଆ ରେ ଏ ପେଣ୍ଡେ ପକରେ ଦେଖେ ତେଲ ପକେଇଦେଲି ଆପ ଛାଣି ଖାଇ ଦେଇ ଜାଣିଛୁ ନା ନାଇଁ ଗିଲାସ ତତେ କହିଲି ଉଠେଇବୁ କଣ କାଳୁରେ କୁଆଡେ ହେଇଥିଲୁ ତମମାନେ ବରହମପୁରିଆ ଶଳେ ଏ ମୋ ମୁଣ୍ଡ ରେଲି ତୁ କୁଆଡେ ଆଇଲୁ ମୋ ଉପରକୁ Yapa ମୁଁ ଏଲି ପିଧା ସିଂ ତମମାନଙ୍କୁ ଆଜି ଦେଖିବି ମୁଁ ଛାଡି ତତେ ମୁଁ ରେସ୍ କରିନି ମୁଁ କରିନି देखो प्ले साइज करो एक दो समझ रेडी आजा या हो गला एबे का तीन याहू केरकेरा এই ধনঞ্জয় মরি ধরে এই চাল রে ମୁଁ ରେସ୍ କରିନି ଏ ବୋଉ କୁଆଡେ ମୋକାଳୁ ଦେଖି ଡରିଗଲା ଡରିଗଲା କିଛି ଆସୁନି ଆକୁ ଏ ଆପ ସମସ୍ତଙ୍କୁ ଆଜି ଦେଖେଇବି ବରହମପୁର ହଉ କି ଭୁବନେଶ୍ୱର ମୋର ହଉଛି ନମ୍ବର 1 ଟେମ୍ପର ୟା ହୁ ଏଇ କୋଡ଼ି ଚୋଡ଼ି ମାଡ଼ି ଚାଲ ରେ ୟା ହୁ କେରକେରା ରସବତୀ ଗିଲାସ ଏଇ ରସବତୀ ଗିଲାସ इधर दौरे दुबर देती गिलास रसबती गिलास ए चल रे एक घिच याहू चल रे या घिच या मुहली बरहमपुरिया गिलास Uy, bye bye. ya pikir tuh